ନମସ୍କାର, ବହୁତ ବହୁତ ନମସ୍କାର। ବହୁତ ଖୁସି ଖବର, କାହିଁକି ନା ସ୍କୁଲ ଗଛରେ ଫଳ ଫଳିଛି। ସେ ପୁଣି କି ଫଳ ଜାଣିଛନ୍ତି ତ? ଏଇ ଉପରକୁ ଦେଖନ୍ତୁ, ପଣସ। ପଣସ କଣ୍ଟା ଥିବା ଫଳ, ଉପରେ କଣ୍ଟା, ଭିତରେ ମିଠା। ଆସନ୍ତୁ ତାହେଲେ ଗୋଟେ ଗୋଟେ ତୋଳିବା, ପିଲାମାନଙ୍କୁ ବାଣ୍ଟିବା। ଆସନ୍ତୁ ଦେଖିବା। ଆଉ ଭୁଲିବେନି, ଆମର ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଶେଷରେ ସବସ୍କ୍ରାଇବ୍ କରିବେ। Thank you. ଆସିବା ପଣସ, ଏଇ ଧୀରେ ଧୀରେ ଉଠିବା। ଦେଖିପାରୁଛନ୍ତି କେତେ ହେଇଛି? ଆହା, ସବୁ ସେଇ ଭଗବାନଙ୍କ ଲୀଳା। ବଡ଼ କଷ୍ଟ ହେଉଛି, ତଥାପି ପିଲାମାନଙ୍କ ପାଇଁ। ଆଃ। ଓ, କଟା ଚାଲିଲା। ଆଃ, ଆନନ୍ଦ। ଆଃ, ଆଃ, କେତେ ସୁନ୍ଦର, କି ବାସ୍ନା! ଆଃ। ଗୋଟେ ପରେ ଗୋଟେ କଟା ଚାଲିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପଣସକୁ ଓହ୍ଲାଯିବ। ମାନେ ସତେ ଯେମିତି ସ୍ୱର୍ଗର ଫଳଟା ଧୀରେ ଧୀରେ କରି ତଳକୁ ଆସୁଛି। ଦେଖିପାରୁଥିବେ, ବର୍ତ୍ତମାନ ଚୁଲା ଭିତରେ ଖାଲି ଫଳଟା କେଡ଼େ ସୁନ୍ଦର ଭାବରେ ଭର୍ତ୍ତି କରିଦିଆଯିବ। ବସିଗଲା। ତାପରେ ଆମେ କ'ଣ କରିବା ନା ନା ନା, ଖାଲି କାଟିଦେବା। ଆହା, ତା ଭିତରେ ଗଳିଲା। ଆଉ କୁଆଡ଼େ ଯିବନି, ବଦମାସି କରିବନି ସେ ନା। ତାପରେ ତାକୁ ଧୀରେ ଭାବରେ ଓହ୍ଲେଇବା। ଆମର ଜଣେ ତଳେ ସାର୍ ଅଛନ୍ତି, ସେ ମଧ୍ୟ ସହଯୋଗ କରୁଛନ୍ତି। ଧରନ୍ତୁ, ଧରନ୍ତୁ ସାର୍। ହଁ, ତଳକୁ ନେଇଯାଆନ୍ତୁ ଧୀରେ ଧୀରେ। ବାସ୍, ବେଗରୁ ଖୋଲନ୍ତୁ। ବହୁତ ସମୟ ହେଲା ଆପଣମାନେ ଅପେକ୍ଷା କରିଥିବେ। ପଣସ ଓହ୍ଲା ଚାଲିଛି, ଝାଳରେ ବୁଦା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ ଦୁଃଖରେ ଶୋଇଛନ୍ତି। ଆନନ୍ଦରେ ଝୁଲୁଥିଲେ, ପୁରା ମନ ଦୁଃଖରେ ଶୋଇଛନ୍ତି। କ'ଣ କରିବା, ପ୍ରକୃତିର ସଂରଚନା ତ ଏଇଟା। ଝୁଲିବେ, ତଳକୁ ଓହ୍ଲାଇବେ, ତାପରେ ଆମେ ତାକୁ ଧୀରେ ଧୀରେ ଖୋଲିବା ଆଉ ଖାଇବା, ଆନନ୍ଦ ମିଳିବ। ଧନ୍ୟବାଦ।